ସନ୍ଧ୍ୟା ହେବାକୁ ଲାଗିଲା। ପକ୍ଷୀମାନେ ନିଜ ଘରକୁ ଫେରୁଥିଲେ। ଆରେ ବଞ୍ଚାଅ ରେ, ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ ରେ। ଆରେ ଏହା ତ ଆମ ଜଙ୍ଗଲର ଗଧ, ସେ ବିପଦରେ ପଡିଛି, ତାକୁ ଆମେ ବଞ୍ଚେଇବା। କିନ୍ତୁ ଭାଇମାନେ, ଆମେ ତ ଛୋଟ ପକ୍ଷୀ, ସେ ଜାଲକୁ କେମିତି କାଟିବା? ଆରେ ଗଦା ଭାଇ, ମୁଁ ସମ୍ପୂର୍ଣ୍ଣ ଜାଲ କାଟି ପାରିବି ନାହିଁ, ଆଉ ସମୟ ନାହିଁ, ଶିକାରୀ ଆସି ପହଞ୍ଚିଯିବ। କଣ କହିଲ? ତାହେଲେ ତ ମୁଁ ଆଉ ବଞ୍ଚିବିନି। ଏଇଠି ମୂଷା ଭାଇ, ମତେ ଯେମିତି ହେଲେ ବଞ୍ଚାଅ। ଗଭୀର ଜଙ୍ଗଲ ମଧ୍ୟରେ ଥିଲା ଏକ ଅଜଣା ପଶୁ ରାଜ୍ୟ। ସେଠାରେ ବାସ କରୁଥିଲେ ଗୋଟିଏ ଗଧ। ତାଙ୍କ ନାମ ଥିଲା ଗୋପାଳ। ଗୋପାଳ ସାଧାରଣ ଗଧ ନୁହେଁ, ସେ ନିଜକୁ ଜଙ୍ଗଲର ସବୁଠାରୁ ବୁଦ୍ଧିମାନ ପଶୁ ଭାବୁଥିଲା। ଗୋପାଳ ପ୍ରାୟ ସବୁବେଳେ କହୁଥିଲା, ଆରେ ହେ, ମୋ ପାଖରେ 100 ସିଂହର ବଳ ଅଛି, ମୁଁ ଶିଆଳଠୁ ବି ବୁଦ୍ଧିମାନ ଆଉ ଚତୁର। ଏହା ଶୁଣି ବାନର ଓ ହରିଣ ସବୁ ହସୁଥିଲେ, କିନ୍ତୁ ଗୋପାଳ କାହାର କଥାକୁ ଗୁରୁତ୍ୱ ଦେଉନଥିଲା। ଗୋପାଳ ଜଙ୍ଗଲରେ ଏକା ଏକା ଘୁରୁଥିଲା। ସେ କହୁଥିଲା, ଆରେ ମୁଁ ଏତେ ବୁଦ୍ଧିମାନ ଯେ କୌଣସି ବିପଦ ବି ମତେ ଛୁଇଁ ପାରିବନି। ଗୋଟିଏ ଦିନ ସେ ଦୂର ଜଙ୍ଗଲ ଭିତରକୁ ପଶିଗଲା, ଯେଉଁଠାରେ ଅନ୍ୟ ପଶୁମାନେ କେବେ ଯାଇନଥିଲେ। ବୁଦ୍ଧିମାନ ହେବାର ଗର୍ବ ତାକୁ ଅନ୍ଧ କରିଦେଇଥିଲା। ସେ ହଠାତ୍ ଦେଖିଲା ଭୂମିରେ ଭଲ ଭଲ ଘାସ ପୋତିଛି। ଗୋପାଳ ହସିକି କହିଲା, ଆରେ ଦେଖ, ମୋ ବୁଦ୍ଧି ଦ୍ୱାରା ମୁଁ ଭଲ ସ୍ଥାନ ଖୋଜି ପାରିଛି। କିନ୍ତୁ ସେ ଜାଣିନଥିଲା ଯେ ଶିକାରୀ ସେହି ସ୍ଥାନରେ ଜାଲ ପୋତିଥିଲା। ଗୋପାଳ ହଠାତ୍ ଜାଲ ମଧ୍ୟରେ ଫସିଗଲା। ପ୍ରଥମେ ସେ ଡରିଲା ନାହିଁ, ଗର୍ବରେ କହିଲା, ଆରେ ହେ, ଏଇ ସାମାନ୍ୟ ଜାଲ ମୋର କିଛି କରିପାରିବନି। ମୁଁ ବହୁତ ବୁଦ୍ଧିମାନ, ମୁଁ ନିଜେ ବାହାରି ଯିବି ଯେ। ସେ ଏକ ପାଦ ଛାଡ଼ିଲା, ପୁଣି ଆଉ ଏକ, କିନ୍ତୁ ଜାଲ ଆଉ ଟିକେ ଭଳି ଜଗଡ଼ି ଗଲା। ଏବେ ତାର ଶ୍ୱାସ ଭାରି ହେଲା। ସନ୍ଧ୍ୟା ହେବାକୁ ଲାଗିଲା। ପକ୍ଷୀମାନେ ନିଜ ଘରକୁ ଫେରୁଥିଲେ। ଏବେ ଗୋପାଳର ମନରେ ଭୟ ପଶିଲା। ସୂର୍ଯ୍ୟ ଧୀରେ ଧୀରେ ରଙ୍ଗ ପଛକୁ ଲୁଚାଉଥିଲା। ଆକାଶ ଲାଲ ଓ କମଳା ରଙ୍ଗରେ ରଙ୍ଗିତ ହେଉଥିଲା। ପକ୍ଷୀମାନେ ନିଜ ନିଜ ଘରକୁ ଫେରୁଥିଲେ। ସେହି ସମୟରେ ଏକ ପକ୍ଷୀ ଦଳ ହଠାତ୍ ଗୋପାଳ ଗଧର କରୁଣ ଆବାଜ ଶୁଣିଲେ। ଆରେ ବଞ୍ଚାଅ ରେ, ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ ରେ, ମୁଁ ଜାଲରେ ପଶି ଯାଇଛି ରେ। ପକ୍ଷୀମାନେ ଗଛ ଡାଳିରେ ବସି ତଳକୁ ଦେଖିଲେ। ସେମାନେ ଦେଖିଲେ ଗୋପାଳ ଏକ ଶିକାରୀ ଜାଲରେ ଫସି ଥର ଥର କମ୍ପୁଛି। ଗୋଟିଏ ପକ୍ଷୀ କହିଲା, ଆରେ ଏହା ତ ଆମ ଜଙ୍ଗଲର ଗଧ, ଏହାକୁ ଛାଡ଼ିଦେବା ଭଲ ନୁହଁ, ସେ ବିପଦରେ ପଡିଛି, ତାକୁ ଆମେ ବଞ୍ଚେଇବା। କିନ୍ତୁ ଆଉ ଏକ ପକ୍ଷୀ କହିଲା, କିନ୍ତୁ ଭାଇମାନେ, ଆମେ ତ ଛୋଟ ପକ୍ଷୀ, ସେ ଜାଲକୁ କେମିତି କାଟିବା? ସେତେବେଳେ ବୃଦ୍ଧ ପକ୍ଷୀ ଜଣେ କହିଲେ, ଆରେ ତୁମେ ମାନେ ଗୋଟିଏ କାମ କର, ସେ ଜଙ୍ଗଲରେ ଥିବା ମୂଷାକୁ ଡାକି ଆଣ, ତା ଦାନ୍ତ ଖୋ ଦେଖଣ, ସେ ଜାଲକୁ କାଟି ପାରିବ। ତୁରନ୍ତ ଗୋଟିଏ ପକ୍ଷୀ ଉଡ଼ିଗଲା ଓ ଜଙ୍ଗଲର ମୂଷାକୁ ଡାକି ଆଣିଲା। ମୂଷା ଭାଇ, ଶୀଘ୍ର ଚାଲ, ଆମ ଜଙ୍ଗଲର ଗଧ ଜାଲରେ ଫସି ଯାଇଛି। ହଉ ଠିକ ଅଛି, ଚଳେ ଭାଇ, ମତେ ତା ପାଖକୁ ଶୀଘ୍ର ନେଇ ଚାଲ। ମୂଷା ଆସି ଜାଲ କାମୁଡ଼ିବାକୁ ଆରମ୍ଭ କଲା। ଜାଲ ଧୀରେ ଧୀରେ କଟୁଥିଲା, କିନ୍ତୁ ହଠାତ୍ ଖଡ୍ ଖଡ୍ ଆବାଜ ହେଲା। ଦୂରରୁ ପାଦ ଚଳାର ଶବ୍ଦ ଆସିଲା। ଶିକାରୀ ଆସୁଥିଲା। ମୂଷା ଡରିକି କହିଲା, ଆରେ ଗଦା ଭାଇ, ମୁଁ ସମ୍ପୂର୍ଣ୍ଣ ଜାଲ କାଟି ପାରିବି ନାହିଁ, ଆଉ ସମୟ ନାହିଁ, ଶିକାରୀ ଆସି ପହଞ୍ଚିଯିବ। କଣ କହିଲ? ତାହେଲେ ତ ମୁଁ ଆଉ ବଞ୍ଚିବିନି। ଏଇଠି ମୂଷା ଭାଇ, ମତେ ଯେମିତି ହେଲେ ବଞ୍ଚାଅ, ନହେଲେ ଶିକାରୀ ମତେ ମାରିଦେବ। ଗୋପାଳ ଭୟରେ କମ୍ପୁଥିଲା। ସେ ଭାବିଲା, ଆରେ ହେ, ଆଜି ମୋ ବୁଦ୍ଧି କୋଉଠି ଗଲା? ଆଜି ମୋର ଶେଷ ଦିନ ହେଇପାରେ। ସେତେବେଳେ ଏକ ଚତୁର ପକ୍ଷୀ ହଠାତ୍ କହିଲା, ଗଧ ଭାଇ, ମୋ ପାଖରେ ଗୋଟେ ଉପାୟ ଅଛି। ସେ ପକ୍ଷୀ ଗୋପାଳକୁ କହିଲା, ଗଧ ଭାଇ, ତମେ ମରିଯାଇଛ ବୋଲି ନିଶ୍ଚଳ ହୋଇପଡ଼, ଶ୍ୱାସ ଧୀରେ ନିଅ, ଶବ୍ଦ କର ନାହିଁ। ଗୋପାଳ ତୁରନ୍ତ ଭୂମିରେ ପଡ଼ି
ନିଶ୍ଚଳ ହୋଇ ପଡ଼ିଲା। ଶିକାରୀ ଆସି ପହଞ୍ଚିଲା। ସେ ଜାଲ ଦେଖି କହିଲା, ଆରେ ଏ ଗଧ ତ ମରିଗଲା। ମରା ପଶୁର କିଛି ମୂଲ୍ୟ ନାହିଁ। ସେ ଜାଲକୁ ଏକ ପାଖକୁ ଫେଲାଇ ଚାଲିଗଲା। ଶିକାରୀ ଯିବା ପରେ ପକ୍ଷୀମାନେ ତୁରନ୍ତ ମୂଷାକୁ କହିଲେ, ମୂଷା ଭାଇ ଏବେ ଜାଲ କାଟ। ମୂଷା ଶୀଘ୍ର ଜାଲକୁ କାଟିଦେଲା। ଗୋପାଳ ମୁକ୍ତ ହେଇଗଲା।